सप्तम श्रेणी मातृभाषा कालांशକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂତନ କବିତା ପାଠ କରିବା। ତାର ନାମ ହେଉଛି କହିବି କଥାଟି। ଏ କହିବି କଥାଟିର କବି ହେଉଛନ୍ତି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାମଲ। ସେ ଉତ୍କଳ ଭାରତୀ ନାମରେ ଓଡ଼ିଶାର ଚାରିଆଡ଼େ ପରିଚିତ। ତାଙ୍କ ରଚିତ ବିଭିନ୍ନ ଅନାବଦ୍ୟ କୃତି ଗୁଡ଼ିକ ହେଲା कविता ग्रंथ भितर अंजलि, अर्चना, पुलिंग, उपन्यास भितर नकुंडी, कालीबहू, परसमणि। जितेबाला नारी माने शिक्षा क्षेत्र में आगे नथिले से समय पाठ पढ़ी जड़े डाक्तर होते। डाक्तर से सारस्वत साधना रत थे। तेणु से कविता आज आम पाठ करवा। আজি বাপ তোতে কহিবি কথাটি শুনিবু তু দেই মন, কাহা কুমার তু কাহা কুলমণি জানিছু কি গন্ঠি ধন, নিরিমল তুহি সরগ তরাটি সরগর ধরা ফুল, হস ভাস তোর কৌতুক কি মধুর কি ডৌল, আখি দুটি তোর আনন্দ উজ্জ্বল চঞ্চলতা প্রতি অঙ্গে, লবণী পিতুলা স্নেহ সুদা গোলা খেলু খেল নানা রঙে, বুড়ি মাটি ঘেনি কি সুন্দর তুই গড়িব সুখেতে জাতি, পশু পক্ষী জীব দেবতা দেগুল সঙ্গী সঙ্গে হসে মাতি, কেবে গিরে বাপ শুনিছু দোকানে পাপ বসি বাপ কথা, কেতে সে মহৎ করম সাধিলে ভাড়িলে চেত সজীব চেতা, বাপ দাদি তোর ଥିଲେ অতি বড় রখি যাইছন্তি নাম, মন্দির তোলাই পোখরী খোলাই গঢ়ি নানা তীর্থ ধাম, কোଣାର୍କ ମଥାରେ ଜଗନ୍ନାଥ ପୁରେ ପୁରେ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତୀରେ ଜଳେ ତ ତାଙ୍କରି ବତୀ, ନଦୀ ବନ୍ଧ ସବୁ ତାଙ୍କରି କିରତି ଥିଲେ ବଡ଼ କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର, ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉର ମଣିର ଜାତି, ପୁରୁଷ ଉତ୍ତମ ବୀର ଠାର ବୀର ଅନଙ୍ଗ ଭୀମଜ ଜାତି, ମହାମହାରାଜା ମହାମହାରଥୀ ଥିଲେ ତୋର ବାପା ଜେଜେ, କିଏ ସରିହେବ ଗୁଣ ଜ୍ଞାନେ ତାଙ୍କୁ କିଏ ସରିହେବ ତେଜେ, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୁରୁଷଙ୍କ କଥା, ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବି କୂଳ, ତୁ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ ଏକଥା ମନୁ ନ ଭୁଲ। ତେଣୁ ଏଠି କବି କ'ଣ କରିଛନ୍ତି ନା ତୁମରି ଭଳି ଛୋଟ ଛୋଟ ପିଲାମାନେ ସେମାନେ କିପରି ଓଡ଼ିଆ ଜାତିର ଦାୟାଦ ସେମାନେ ନିଜକୁ କିପରି ଗଢ଼ି ତୋଳିବେ ସେଥିପାଇଁ ଏଇଟା ପ୍ରେରଣାପ୍ରଦ ଏକ କବିତା ରଚନା କରିଛନ୍ତି, ଯେଉଁଥିରେ କି ଉତ୍କଳ ସନ୍ତାନ ତାର ପୂର୍ବପୁରୁଷଙ୍କର ଗାଥାକୁ ମନେ ପକାଇ ସେଥିରୁ ସ୍ମୃତି ଗୋଟାଇ ଏବଂ ସେ ତାଙ୍କରି ଭଳି ହେବାକୁ ଚେଷ୍ଟା କରିବ, ସେ ନିଜ ମନରେ ଥିବା ହୀନମନ୍ୟତାକୁ ଦୂର କରିବ। ସେ ଦେଖିଛନ୍ତି ଆଜି ବାପ ତୋତେ କହିବି କଥାଟି ଶୁଣିବୁ ତୁ ଦେଇ ମନ। ଯେମିତି ପିଲାମାନଙ୍କୁ ମା କ'ଣ କରେ ନା ସେ ବାପରେ ଧନରେ ମୁଁ ସୁନାରେ ଏଇଭଳି ସେ ଗେଲରେ ଡାକିଥାଏ। ତେଣୁ ମା ପୁଅକୁ କହୁଛି ଆରେ ବାପ ଆଜି ମୁଁ ତୋତେ ଗୋଟିଏ କଥା କହିବି ତୁ ଶୁଣୁ, ମନ ଦେଇ ଶୁଣୁ। କ'ଣ ଶୁଣିବୁ ନା କାହା କୁମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ, ତୁ ମୋର ଅତି ସ୍ନେହର ଗଣ୍ଠି ଧନ, ତୁ ଜାଣିଛୁ କି ତୁ ଯେଉଁ କୂଳରେ ସମ୍ଭୂତ ହେଇଛୁ, ଯେଉଁ କୂଳରେ ଜନ୍ମ ନେଇଛୁ, କାହାର ତୁ ପୁତ୍ର କାହାର ନାତି, କେଉଁ ବଂଶର ଦାୟାଦ ଏ କଥା ତୁ ଜାଣିଛୁ କି? ଆଜି ମୁଁ ତୋତେ ସେଇ ବିଷୟରେ କିଛି କହିବି। ନିରିମଳ ତୁହି ସରଗ ତରାଟି ସରଗର ଧରା ଫୁଲ, ହସ ଭାସ ତୋର କୌତୁକ ଭାବୁ କି ମଧୁର କି ଡଉଲ,
ଛୋଟ ପିଲାଟିଏ, ତେଣୁ ତୁ ସରଳରୁ ତୋର ନିର୍ମଳ, ତୋର ମନରେ କୌଣସି ଆବିଳତା ନାହିଁ, ସମ୍ପୂର୍ଣ୍ଣ ରୂପେ ପରିଷ୍କାର ଏବଂ ତୁ ସରଳ ଦ୍ୱାରା ଯେମିତି ନିର୍ମଳ, ତୁ ସେଇଭଳିଆ ଅତି ନିର୍ମଳ, ତୁ ହୃଦୟ ଅତି ନିର୍ମଳ, ତୁ ଆକାଶରୁ ଏଇ ଧରାରେ ଅବତୀର୍ଣ୍ଣ ହେଇଛୁ, ଅବତରଣ କରିଛୁ। ତେଣୁ ତୋର ହସ ଭାଷ, ତୋର ହସ, ତୋର କଥା କହିବା ଏ ସବୁ ଅତି କୌତୁକ, ଅତି ମଧୁର।